ମୋର ଶେଷ ସମ୍ବଳ। ବହୁତ ଦିନ ତଳର ଘଟଣା। ଆମେରିକାର ନ୍ୟୁୟର୍କ ମହାନଗରୀରେ ରିଚାର୍ଡ ନାମର 22-23 ବର୍ଷର ଗୋଟିଏ ଯୁବକ ବାସ କରୁଥିଲା। ତା'ର ବାପା, ମା, ଭାଇ, ଭଉଣୀ କେହି ନଥିଲେ। ସେ ଉଚ୍ଚଶିକ୍ଷିତ, କର୍ମଠ ଓ କର୍ତ୍ତବ୍ୟପରାୟଣ ଥିଲେ ହେଁ ଦୀର୍ଘଦିନ ହେଲା ବେକାର ଥିଲା। ନ୍ୟୁୟର୍କ ମହାନଗରୀର ହଜାର ହଜାର ବେକାର ଯୁବକମାନଙ୍କ ପରି ନିକଟବର୍ତ୍ତୀ ନଦୀ ପୋଲ ତଳ ହିଁ ତା'ର ଆଶ୍ରୟସ୍ଥଳୀ ଥିଲା। ପ୍ରତିଦିନ ସକାଳ ହେଲେ କାମ ଖୋଜିବା ଉଦ୍ଦେଶ୍ୟରେ ସେ ବାହାରିଯାଏ। ସେ ପରିଶ୍ରମୀ ଥିବା ହେତୁ ସ୍ୱଳ୍ପ ଅର୍ଥ ବିନିମୟରେ ପ୍ରତିଦିନ କାମଧନ୍ଦା କରି ନିଜ ପାଇଁ ଖାଦ୍ୟ ଯୋଗାଡ଼ କରି ଦେଉଥିଲା। ତଥାପି ଦିନେ ଦିନେ ତାକୁ ଉପାସ ରହିବାକୁ ପଡ଼ୁଥିଲା। କିଛି ନ ମିଳିଲେ ଭୋକ ଉପାସରେ ପାଣି ପିଇ ଶୋଇ ଯାଉଥିଲା। ଥରେ ଲାଗି ଲାଗି 3 ଦିନ କିଛି କାମଧନ୍ଦା ପାଇଲା ନାହିଁ। ପରଦିନ ସେ ଭୋକ ସମ୍ଭାଳି ନ ପାରି ଜୀବନ ହାରିଦେବା ପାଇଁ ସ୍ଥିର କଲା ଓ ପାଦ ଘୋଷାରି ଘୋଷାରି ପୋଲ ଉପରକୁ ଚଢ଼ିଗଲା। ସେତିକିବେଳେ ଜଣେ କେହି ଦୟାଳୁ ବ୍ୟକ୍ତି ତା' ହାତରେ ଖାଦ୍ୟ ପୁଡ଼ିଆଟିଏ ଧରାଇ ଦେଇ ଚାଲିଗଲେ। ଖବର